ଇତିହାସରେ କେତେକ ସଂଗଠନ ଅଛନ୍ତି ଯେଉଁମାନେ ଗୁପ୍ତ, ଶକ୍ତିଶାଳୀ ଓ ରହସ୍ୟମୟୀ। କିନ୍ତୁ ଇଲୁମିନାତିର କାହାଣୀ ଯେତେ ରହସ୍ୟ, ଷଡ଼ଯନ୍ତ୍ର ଓ ଭୟ ମିଶି ରହିଛି, ସେତେ କ୍ଷୁଦ୍ର ସଂଗଠନରେ ମିଳେ ନାହିଁ। ଏହାର ନାମ ଶୁଣିଲେ କେହି ଆଶ୍ଚର୍ଯ୍ୟ ତ କେହି ସନ୍ଦେହ କରନ୍ତି ଏବଂ କେହି କେହି ମଧ୍ୟ ଭୟ କରନ୍ତି। ସତରେ ଏହାର ଉପସ୍ଥିତି ଅଛି କି ନାହିଁ, ଏହା ଜାଣିବା ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ରଞ୍ଜନ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଇଲୁମିନାତିର ଜନ୍ମ 1776 ମସିହା ବାଭେରିଆ ସହରରେ ହୋଇଥିଲା, ଯାହାକି ବର୍ତ୍ତମାନ ଜର୍ମାନର ଏକ ଅଂଶ। ସେତେବେଳେ ୟୁରୋପର ଲୋକମାନେ ବିଜ୍ଞାନ ଉପରେ ବେଶୀ ବିଶ୍ୱାସ କରୁନଥିଲେ। ସେତେବେଳେ ୟୁରୋପରେ ଧର୍ମୀୟ ପ୍ରଭାବ ବହୁତ ଅଧିକ ଥିଲା। ରାଜତନ୍ତ୍ରୀୟ ଶାସନ ବହୁତ କଠୋର ଥିଲା। ତେଣୁ ବିଜ୍ଞାନୀକୁ ପ୍ରାୟତଃ ସେମାନେ ବିଦ୍ରୋହୀ ଭାବରେ ଦେଖୁଥିଲେ। ସେହି ସହରରେ ଆଡାମ ୱାଇସହାପ୍ଟ ନାମକ ଜଣେ ବୁଦ୍ଧିଜୀବୀ ବିଜ୍ଞାନୀ ରହୁଥିଲେ। ସେ ବିଶ୍ୱାସ କରୁଥିଲେ, ମଣିଷମାନେ ଧର୍ମର ଅନ୍ଧବିଶ୍ୱାସ ଓ ରାଜନୀତିର ଦାସତ୍ୱରୁ ମୁକ୍ତ ହେବା ଉଚିତ। ତେଣୁ 1 ମଇ 1776ରେ ସେ ଏକ ଗୁପ୍ତ ସଂଗଠନ ଗଢ଼ିଲେ, ଯାହାର ନାମକରଣ ଦେଲେ ଅର୍ଡର ଅଫ୍ the ଇଲୁମିନାତି। ଆରମ୍ଭରେ ଇଲୁମିନାତିର ଲକ୍ଷ୍ୟ ଥିଲା ଯୁକ୍ତି, ବିଜ୍ଞାନ ଓ ସ୍ୱାଧୀନ ଚିନ୍ତାର ପ୍ରଚାର। ଅନ୍ଧବିଶ୍ୱାସକୁ ବିରୋଧ କରି ସମାଜରେ ସମାନତା ଓ ନ୍ୟାୟ ପ୍ରତିଷ୍ଠା କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ଆସ୍ତେ ଆସ୍ତେ ଇଲୁମିନାତିର ପ୍ରଭାବ ବଢ଼ିଲା। ସେଥିରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ଯୋଗ ଦେଲେ। କିନ୍ତୁ ସେତେବେଳେ ବାଭାରିଆର ଶାସକ କାର୍ଲ ଥିଓଡୋର ଏହାକୁ ବିପଦ ଭାବିଲେ। ସେଥିପାଇଁ 1785ରେ ସେ ଇଲୁମିନାତିକୁ ସରକାରୀ ଭାବରେ ବିଲୋପ କରିଲେ। ଠିକ୍ ଏହା ପରଠାରୁ ଆରମ୍ଭ ହୋଇଗଲା ଇଲୁମିନାତିର ରହସ୍ୟମୟ କାହାଣୀ। ପ୍ରଥମେ ତ ଇଲୁମିନାତିର ସିମ୍ବଲ ହେଉଛି ତ୍ରିଭୁଜ ଭିତରେ ଏକ ଆଖି। ଏହି ତ୍ରିଭୁଜଟି ଅବିକଳ ପିରାମିଡ ଭଳିଆ ଦେଖାଯାଏ। ବର୍ତ୍ତମାନ ସମୟରେ ଇଲୁମିନାତିର ପ୍ରେଜେନ୍ସ ସବୁ ଜାଗାରେ ରହିଛି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଇଲୁମିନାତିର ପ୍ରେଜେନ୍ସ ବଡ଼ ବଡ଼ ଷ୍ଟକ୍ ମାର୍କେଟଠୁ ଆରମ୍ଭ କରି ଚଳଚ୍ଚିତ୍ର ପର୍ଯ୍ୟନ୍ତ ବ୍ୟାପି ରହିଛି। ଇଲୁମିନାତିର ମେମ୍ବର୍ସ ମାନେ ସାମ୍ନାକୁ ନ ଆସି ଗୁପ୍ତ ଭାବରେ ଏହି ସଂସ୍ଥାକୁ ପରିଚାଳନା କରନ୍ତି। ଏବେ ବି ଇଲୁମିନାତିର ସିମ୍ବଲ $1 ନୋଟ ଉପରେ ଅଛି। ବିଶ୍ୱର ବଡ଼ ବଡ଼ ନେତାମାନେ ଇଲୁମିନାତିର ମେମ୍ବର୍ସ ମାନଙ୍କ କଥାରେ ପରିଚାଳିତ ହୁଅନ୍ତି। ଜି7ଠୁ ଆରମ୍ଭ କରି ନାଟୋ ପର୍ଯ୍ୟନ୍ତ, ଆଇଏମ୍ଏଫ୍ଠୁ ଆରମ୍ଭ କରି ୱାର୍ଲଡ ବ୍ୟାଙ୍କ ପର୍ଯ୍ୟନ୍ତ, ସବୁଥିରେ ଇଲୁମିନାତିର ହାତ ରହିଛି। ବଲିଉଡର ସିଙ୍ଗରଠୁ ଆରମ୍ଭ କରି ବଲିଉଡର ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଏଥିରେ କିଛି ନା କିଛି ଅଂଶ ରଖିଥାନ୍ତି ବୋଲି ଲୋକମାନଙ୍କ ମତରେ ପ୍ରକାଶିତ ହୁଏ। ଇଲୁମିନାତିର ବାସ୍ତବିକ ଅସ୍ତିତ୍ୱର କୌଣସି ପ୍ରମାଣ ମିଳେ ନାହିଁ। କିନ୍ତୁ ଅନେକ ଲିକ୍ ଡକ୍ୟୁମେଣ୍ଟ, ପ୍ରସିଦ୍ଧ ବ୍ୟକ୍ତିଙ୍କ ସଂକେତ, ଇତିହାସର ଅଜଣା ସମ୍ପର୍କ ଏହାକୁ ସନ୍ଦେହ ଘେରକୁ ଆଣିଥାଏ। କିଛି କିଛି ଲୋକ ଏହାକୁ ଶେତାନ ବୋଲି କୁହନ୍ତି। ଇତିହାସ କୁହେ ଇଲୁମିନାତି 1785ରେ ଶେଷ ହୋଇଯାଇଛି। ଷଡ଼ଯନ୍ତ୍ର କୁହେ ସେମାନେ ଆଜି ବି ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି। କେଉଁଟା ବିଶ୍ୱାସଯୋଗ୍ୟ, ସେଟା ଏପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ। ଯଦି ଲୋକମାନଙ୍କ ମତରେ ଶୁଣିବା, ପ୍ରଥମ ବିଶ୍ୱଯୁଦ୍ଧଠୁ ଆରମ୍ଭ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ସବୁଥିରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଇଲୁମିନାତିର ହାତ ରହିଛି। ଇଲୁମିନାତି ସତ କିମ୍ବା କେବଳ ଏକ ମିଥ୍ୟା କାହାଣୀ, ତାହାର କୌଣସି ପ୍ରମାଣ ମିଳିନାହିଁ। କିନ୍ତୁ ଇଲୁମିନାତିର ନାମ ଆଜି ପର୍ଯ୍ୟନ୍ତ ରହସ୍ୟ, ଭୟ ଓ ରୋମାଞ୍ଚର ପ୍ରତୀକ ହିସାବରେ ପରିଚିତ ହୋଇ ରହିଛି। ଯଦି ଆପଣମାନଙ୍କୁ ମୋର ଏହି ଉପସ୍ଥାପନାଟି ଭଲ ଲାଗୁଥାଏ, ତାହେଲେ ଦୟାକରି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ଆପଣମାନଙ୍କ ସହ ନୂଆ ଏକ ରହସ୍ୟମୟ ଭିଡ଼ିଓରେ।